କିଛି ମହତ୍ୱପୂର୍ଣ୍ଣ କଥା ଯାହାକୁ ମାନିଲେ ଆପଣଙ୍କ ଜୀବନରେ ମଙ୍ଗଳ ହେବା ସହିତ ଏ ଭିଡିଓକୁ ଯେତେ ମାତ୍ରାରେ ସେୟାର କରିବେ, ଯୋଉ ଲୋକ ଶୁଣିବେ ଯଦି ଆମ କଥାକୁ ମାନନ୍ତି ନିଶ୍ଚିନ୍ତ ତାଙ୍କର ଉପକାରରେ ଆସିବ। ବହୁତ ଲୋକ ଆପଣ ମାନଙ୍କର ବସିଲା ବେଳେ ସେମାନେ କଣ କରିବେ ନା ଗୋଡଟାକୁ ହଲେଇବେ, ଆଉ ଶୋଇଲା ବେଳେ ମଧ୍ୟ ଗୋଡଟାକୁ ହଲଉଥିବେ। ତଳେ ଗୁରୁଜନ ମାନେ ବସିଥିବେ, ଆସିକି ଉପରେ ବସିଯାଇ ଗୋଡ ହଲେଇବା ଆରମ୍ଭ କରିଦେବେ। ଏମିତିକି କିଛି ମହିଳା ମାନେ ମଧ୍ୟ ସେମାନେ ଜାଣିପାରନ୍ତି ନାହିଁ ତାଙ୍କ ଗୋଡ ଆପେ ଆପେ ହଲୁଥାଏ। ଜମା ବି ଏଭଳି ଭୁଲ କରନ୍ତୁ ନାହିଁ। ଆପଣ କେବେ ବି ବସି ଗୋଡ ହଲାନ୍ତୁ ନାହିଁ। ଗୋଡ ହଲେଇଲେ ଆପଣଙ୍କ ଘରୁ ଲକ୍ଷ୍ମୀ ଛାଡି ଯାଆନ୍ତି। ଏ ଲକ୍ଷ୍ମୀ ଛଡାଙ୍କର ପ୍ରତୀକ ବୋଲି ମଧ୍ୟ କୁହାଯାଏ। ଯେଉଁମାନେ ବସି କେବଳ ଗୋଡ ହଲେଇବାରେ ବ୍ୟସ୍ତ, ଏ କଥା କେବେ ବି କରନ୍ତୁ ନାହିଁ। ବସି ଗୋଡ ହଲାନ୍ତୁ ନାହିଁ। ଅନେକଙ୍କର ମଧ୍ୟ ଇଏ ଗୋଟେ କୁଅଭ୍ୟାସ, ଆକୁ ଛାଡିବାର ଆବଶ୍ୟକତା ଅଛି। ପ୍ରଥମ। ଦ୍ୱିତୀୟ, ଆପଣଙ୍କର ଦେଖିଥିବେ ବେଳେ ବେଳେ ବହୁତ ଲୋକ ଆଖି ସାମ୍ନାରେ ଦେଖୁଥିବେ ସେମାନେ ବସିବା ଜାଗାରେ ହାତକୁ ଅଇଁଠା କରିବା, ନିଜ ନଖକୁ ନିଜେ କାମୁଡୁ। ହାତକୁ ଅଇଁଠା କଲେ ଆପଣଙ୍କର ମନ ନଥିବ କୌଣସି ଜାଗାରେ ଆପଣଙ୍କ ହାତ ବାଜିଲେ, ଯାହା ଉଚ୍ଚିଷ୍ଟ ହାତ ବାଜିଲେ ଘରୁ ଲକ୍ଷ୍ମୀ ଛାଡିଯାଏ। ବୃହତ ମହାଲକ୍ଷ୍ମୀ ପୁରାଣ ଏହି ପ୍ରମାଣ ଆପଣଙ୍କ ପାଖରେ ତଥ୍ୟ ମିଳିଲା ବୋଲି ଆପଣଙ୍କୁ ପ୍ରଦାନ କରୁଛୁ। କାହିଁକି ନା ଜୀବନରେ ଏଇ କଥାକୁ ଲଗେଇଲେ ଛୋଟିଆ ଛୋଟିଆ କଥା କିନ୍ତୁ ଉପକାର ନିଶ୍ଚିନ୍ତ ଆପଣଙ୍କର ହବ। ତେଣୁ କଥା ହଉଛି କଣ, ଏବେ ହାତର ନଖକୁ କେବେ କାମୁଡନ୍ତୁ ନାହିଁ ବା ବାରମ୍ବାର ପାଟିରେ ହାତ ମାରନ୍ତୁ ନାହିଁ। ହାତ ମାରିଲେ ଆପଣ ହାତ ଧୋଇବାର ଅଭ୍ୟାସ କରନ୍ତୁ। ଶ୍ରୀକ୍ଷେତ୍ର ମାଟିରେ ଦେଖିବେ କୌଣସି ପୂଜା କାର୍ଯ୍ୟ ସରିଲା ପରେ ଗଜପତି ମହାରାଜ ହୁଅନ୍ତୁ ବା ବନ୍ଦାପନା ସମସ୍ତ କାର୍ଯ୍ୟ କରୁଥିବା ସେବାୟତ ବନ୍ଧୁ ମାନେ ମଧ୍ୟ ସେମାନେ କଣ କରନ୍ତି, ଯାହା ଟିକେ କାର୍ଯ୍ୟ କରନ୍ତି ଆଗ ହାତ ଧୁଅନ୍ତି, ତାକୁ ହାତ ଆଣି ନବାକୁ କୁହନ୍ତି। ହାତ ଧୋଇବା ମଧ୍ୟ ରହିଛି। କରୋନା ସମୟରେ ହାତ ଧୋଇବାକୁ ବାରମ୍ବାର ନିର୍ଦ୍ଦେଶ ଆସେ। ଧୁଆ ହାତ ଖାଅ ହାତ। ଉଚ୍ଚିଷ୍ଟ ହାତକୁ କେବେ କୋଉଠି ଲଗାନ୍ତୁ ନାହିଁ। ହାତ ଧୁଅନ୍ତୁ, ନଖ କାମୁଡନ୍ତୁ ନାହିଁ। ଏ ଦ୍ୱିତୀୟ କଥା। ତୃତୀୟ କଥା ମନେ ରଖିଥାନ୍ତୁ, ଅନେକ ଲୋକ ଶୌଚ ହେବା ପାଇଁ ପାଇଖାନା ଯାଉଛନ୍ତି, ଏବେ ବି ଅଭ୍ୟାସ ଛାଡିନି। ବହୁତ ଲୋକ ବାହାରେ ମଧ୍ୟ ଯାଉଛନ୍ତି, ପାଇଖାନା ଯାଉଛନ୍ତି ବା ଶୌଚ କ୍ରିୟା କରିବାକୁ ଯାଉଛନ୍ତି। ସେମାନେ ସେଇ ବସ୍ତ୍ରରେ, ଯୋଉ ବସ୍ତ୍ରରେ ଶୌଚ କ୍ରିୟା ସାରିଥିବେ ବା ମଳମୂତ୍ର ତ୍ୟାଗ କରିଥିବେ, ସେମାନେ ସେଇ ବସ୍ତ୍ରରେ ଘରେ ପ୍ରବେଶ କରନ୍ତି। କିନ୍ତୁ ଏହା ବିଲକୁଲ ବି କରନ୍ତୁ ନାହିଁ। ଏହା ଦ୍ଵାରା ଘରର ଲକ୍ଷ୍ମୀ ଛାଡିଯାଏ। ତେଣୁ ବିଚାର କରିବେ, କେବେ ବି ଅଶୌଚ ଅବସ୍ଥାରେ ଘରେ ଆପଣ ସେଇ ବସ୍ତ୍ରରେ କେବେ ବି ପ୍ରବେଶ କରନ୍ତୁ ନାହିଁ। ସ୍ତ୍ରୀ ଦେଖୁଥିଲେ ଭିଡିଓ, ସ୍ୱାମୀ କହିବେ ଆଉ ସ୍ୱାମୀ ଦେଖୁଥିଲେ ନିଜ ସ୍ତ୍ରୀକୁ କହିବେ। ଆଉ ଦୁଃଖଦାୟକ ଘଟଣା, ସମୟ ତ ବଦଳି ଗଲାଣି। ଆଗେ ମଣିଷ ବାହାରକୁ ଝାଡା ଯାଉଥିଲା, ଆଉ ଘରେ କଣ କରୁଥିଲା, ଖାଉଥିଲା, ବାହାରେ ଝାଡା ଯାଉଥିଲା। କିନ୍ତୁ ଏବେ ସବୁଠୁ ବିଚିତ୍ର କଥା, ମଣିଷ ବାହାରେ ଖାଉଛି ଆଉ ଘରେ ଆସି ଝାଡା ଯାଉଛି। ତେଣୁ ଏ କଥା କାହିଁକିନା ଘର ଭିତରେ ଆମର ଲାଟ୍ରିନ୍ ବାଥରୁମ ରହିଛି, କିନ୍ତୁ ରହିଲେ ମଧ୍ୟ ଯେହେତୁ ଜାଗାର ଅସୁବିଧା, ଆଉ ଆମେ ଏତେ ସୁଖ ସୁବିଧା ଖୋଜିଲେ ଯେ ଗ୍ରାଇଣ୍ଡରରେ ବାଟିବା ଚାଲିଛି, ଶିଳ ବଟା କୁଆଡେ ଗଲା। ସମୟ ଆମକୁ ଏଭଳି ଭାବରେ କରିଦେଲାଣି ଯେ ଆମକୁ ଅଳସୁଆ ମଧ୍ୟ ଗୋଟେ ପ୍ରକାର କରିଦେଲା। ଚତୁର୍ଥ, ଆପଣ ଯେବେ ବି କଣ କରୁଛନ୍ତି ନା କଳିଯୁଗ ଭିତରେ କେବେ ଆପଣ ପିନ୍ଧା ବସ୍ତ୍ରକୁ ନିଜେ କେବେ ବି ପାଲଟା ବସ୍ତ୍ରକୁ, ସାଡୁ ଆସିଲେ ପାଲଟା ବସ୍ତ୍ରକୁ, ବହୁତ ଲୋକଙ୍କର ଖରାପ ଅଭ୍ୟାସ, ସେମାନେ କଣ କରୁଛନ୍ତି ନା କବାଟ ଉପରେ ପକେଇ ଦଉଛନ୍ତି। କିନ୍ତୁ ବିଲକୁଲ ତାହା କରନ୍ତୁନି। କବାଟ ଉପରେ କେବେ ପାଲଟା ବସ୍ତ୍ରକୁ ପକାନ୍ତୁ ନାହିଁ। ଆଉ ପାଲଟା ବସ୍ତ୍ର ପକେଇଲେ ଆପଣଙ୍କର ଧନହାନି ଘଟିବ, ଘରେ ଅଲକ୍ଷ୍ମୀ ପ୍ରବେଶ କରିବେ। ଏ କଥା କେବେ ବି କରନ୍ତୁ ନାହିଁ।